ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ଆଉ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସ୍ପେଶାଲ୍ ଚିକେନ୍ ଝୋଳ ରଜ ପାଇଁ। ଆଉ ଯଦି ଆପଣଙ୍କୁ ମୋ ଚିକେନ୍ ଝୋଳ ଭଲ ଲାଗିଥାଏ, ତାହେଲେ ଅବଶ୍ୟ ମୁଁ ଚିକେନ୍ ଝୋଳ ଆଜି କରୁନି, ଆଜି ଭାଇ ରାନ୍ଧୁଛନ୍ତି। ଯଦି ତାଙ୍କ ଚିକେନ୍ ଝୋଳ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Please subscribe. ତ ଏଠି 1.5 କିଲୋ ଚିକେନ୍ ପାଇଁ ମୁଁ 6ଟା ପିଆଜ ଆଉ 3ଟା ରସୁଣ ଆଉ 2 ଇଞ୍ଚର ଖଣ୍ଡେ ଅଦା ନେଇଛି ମସଲା ପାଇଁ। ତାପରେ ଆମେ ଆଳୁ କିଛି କାଟି ନେଇଛୁ। ତେଲ ଗରମ ହେଲେ ଆଳୁକୁ ଭଲ ଭାବରେ ଟିକେ ଭାଜି ନେବେ ଭାଇ। ଭାଇ ସେପଟେ ଆଳୁ ଭାଜିଲା ବେଳେ ମୁଁ ଏପଟେ ମସଲା ବାଟୁଛି। ଆଉ ମୁଁ ମସଲା ପାଇଁକି ଅଦା ରସୁଣ ବାଟିବା ପାଇଁ ନେଇଛି, ଆଉ 4ଟା ଗୁଜୁରାତି ଆଉ କିଛି ଡାଲଚିନି। ଶିଳରେ ମସଲା ବାଟିଲେ ତା'ର ଟିକେ ଅଲଗା ଟେଷ୍ଟ ଥାଏ। ଭାଇ ସେପଟେ ଆଳୁ ଭାଜୁଛନ୍ତି, ମୁଁ ଏପଟେ ମସଲା ବାଟୁଛି। ଏବେ ଦେଖନ୍ତୁ, ଭାଇ କଡ଼େଇରେ ତେଲ ଗରମ କରି ପିଆଜ ପକାଇ ସାରିଛନ୍ତି। ଆଉ ପିଆଜକୁ ପୁରା ହାଲକା ଭାଜିଛନ୍ତି, ଯେମିତି ଟିକେ ବି ବାଦାମୀ ରଙ୍ଗ ଆସିନି। ଦେଖନ୍ତୁ, ଗୋଟେ ମିନିଟ୍ ବୋଧେ ଭାଜିଛନ୍ତି ଭାଇ। ପିଆଜଟା ଅଧିକା ଭଜା ହେବନି। ତାପରେ ଭାଇ ଚିକେନ୍ ପକାଉଛନ୍ତି। ତ ଏବେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲେ। ତାପରେ ଭାଇ ତାକୁ ଭଲ ଭାବରେ ଗୋଳେଇ ନେଉଛନ୍ତି। ତାପରେ 2 ମିନିଟ୍ ଗୋଳେଇ ସାରିବା ପରେ ଭାଇ ଏଠି ମସଲା ଯେଉଁ ମୁଁ ବାଟିଥିଲି ଶିଳରେ, ତାକୁ ଦେଉଛନ୍ତି। ତାପରେ କିଛି ଧନିଆ ଗୁଣ୍ଡ ଦେବେ। ତାପରେ କିଛି ଜିରା ଗୁଣ୍ଡ ଗୋଟେ ଚାମଚ। ତାପରେ ଲଙ୍କା ଗୁଣ୍ଡ, କେବଳ କଲର୍ ପାଇଁ, କାହିଁକିନା ମୁଁ ଲଙ୍କା ବାଟିନି, ମୋ ଛୋଟ ପୁଅ ଖାଇବ, ତେଣୁକରି ମୁଁ ଲଙ୍କାକୁ ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ଆପଣ ବାଟି ପାରିବେ ମସଲାରେ। ତ ଏବେ ଭାଇ ତାକୁ ଭଲ ଭାବରେ ଗୋଳେଇ ଦେଇଛନ୍ତି। ତାପରେ ଘୋଡ଼େଇ ଦେଲେ। 5 ମିନିଟ୍ ପରେ ଗରମ ମସଲା ଗୁଣ୍ଡ ଦେଉଛନ୍ତି। ତାପରେ ପାଣି ଦେଇଛନ୍ତି ସିଝିବା ପାଇଁକି ଚିକେନ୍। ଏବେ 10 ମିନିଟ୍ ଫୁଟିଲା ପରେ ଆପଣ ଦେଖିବେ, ଆମର ଚିକେନ୍ ଝୋଳ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ କଲର୍ ବି ଆସିଛି ଆଉ ବହୁତ ଟେଷ୍ଟ ବି ହେଇଥିଲା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ।